ସେ ଯୋଉ ଗୋଦରିଲୋ ନିଜ ଗୋଡକୁ ଦେଖ ଯୋଉ କହନ୍ତି, ଏ କଥା ପୁରାପୁରି ତାଙ୍କ ପାଇଁ ପ୍ରଯୁଜ୍ୟ। ଦେଖନ୍ତୁ ଆଜି ଗୋଟିଏ ଅତି ପବିତ୍ର ଦିନ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଜୟନ୍ତୀ ଆଜି, ଏବଂ ଦେଶ ଯେଉଁ ଗୋଟେ ଦିଗରେ ଚାଲିବା ଆରମ୍ଭ କରିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଯେଉଁ ଆଦର୍ଶ, ଯେଉଁ ପରମ୍ପରା, ଯେଉଁ ସମାଜରେ ସମାନତାଠୁ ଆରମ୍ଭ କରିକି ଯେଉଁ ଯେଉଁ କଥାକୁ ତାଙ୍କର ପୁରା ଜୀବନକାଳ ଭିତରେ ମହାତ୍ମା ଗାନ୍ଧୀ ପ୍ରଦର୍ଶନ କରିକି ଯାଇଛନ୍ତି, ତାକୁ ଆଗକୁ ନେଇକି ଚାଲିବା, ତାକୁ ସାଙ୍ଗରେ ସେ କଥାକୁ ଧରିକି ଚାଲିବା, ଇଏ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ସମସ୍ତେ ସାମିଲ ହୁଅନ୍ତୁ, ଏଇ ଲକ୍ଷ୍ୟ ନେଇକି ବାସ୍ତବରେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିକି ଆମେ ସମସ୍ତେ ସେଇ ସଂକଳ୍ପ ନେଇକି ଚାଲିବା ଆରମ୍ଭ କରିବୁ। ଏବଂ ବିଶେଷ କରିକି ଭାରତୀୟ ଜନତା ପାର୍ଟି ଯେଉଁ ନୀତି ନିଷ୍ପତ୍ତି ଉପରେ ବିଶ୍ୱାସ କରେ, ସେ ହେଉଛି ଗାନ୍ଧୀବାଦୀ ସମାଜବାଦ। ଗାନ୍ଧୀବାଦୀ ସମାଜବାଦ ଆମ ସମସ୍ତଙ୍କର ନିଶ୍ଚୟ ଗୋଟେ ମୂଳ ତତ୍ତ୍ୱ। ସେ ତତ୍ତ୍ୱ ବି ଶାସନରେ ପରିଲକ୍ଷିତ ହେଉଛି, ସେ କଥାକୁ ଧରିକି ଶାସନ ବ୍ୟବସ୍ଥାରେ ଯାହା ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ସେ ସବୁକୁ ନେଇକି ଆମେ ଚାଲିବା ଆରମ୍ଭ କରିଛୁ। ଏବଂ ଆମେ ଆଶା କରୁଛୁ ଯେଉଁ କଥା କହିଥିଲେ ମହାତ୍ମା ଗାନ୍ଧୀ, ସମାଜର ସବୁଠୁ ତଳେ ଥିବା ଲୋକମାନଙ୍କୁ ତାଙ୍କର ଉତ୍ଥାନ କରିବାର ଯେଉଁ ପ୍ରକ୍ରିୟା, ଯେଉଁ ସର୍ବୋଦୟର କଥା କହିଥିଲେ, ସେ କଥା ନିଶ୍ଚିତ ପାଇଁ ଆମ ଆମ ସମସ୍ତଙ୍କ ପାଇଁ ଏକ ଧ୍ୟେୟ ବିଷୟବସ୍ତୁ। ସେ ବାବଦରେ ଏକ ସମୀକ୍ଷା ଚାଲିଛି ବି ଆଜି ଆଜି ତାରିଖରେ ବି ଶ୍ରୀମନ୍ଦିର ପ୍ରଶାସନ ସେ ବାବଦରେ ଯାହା ପଦକ୍ଷେପ ନେବା କଥା କଠୋର ପଦକ୍ଷେପ ନେବ, ସେ ବାବଦରେ ସରକାରଙ୍କ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦିଆଯାଇଛି। ଏବଂ ଯେଉଁମାନେ ନୀତି କାନ୍ତି ଏସବୁ କୌଣସି କଥାରେ ବିଭ୍ରାଟ କରିବେ, ସେ ଯିଏ ବି କେହି ହୁଅନ୍ତୁ ନା କାହିଁକି, ସେ ବାବଦରେ କଠୋର ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ। ସେ ଯେଉଁ ଗୋଦରିଲୋ ନିଜ ଗୋଡକୁ ଦେଖ ଯେଉଁ କହନ୍ତି, ଏ କଥା ପୁରାପୁରି ତାଙ୍କ ପାଇଁ ପ୍ରଯୁଜ୍ୟ।